ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଏବେ ଏକାଥରେ ଇପିଏଫ୍ଓ ପେନ୍ସନଧାରୀଙ୍କୁ ମିଳିବ 7500 ଟଙ୍କା ପେନ୍ସନ୍। ଆଉ ରହିବନି ଟେନସନ୍। ଆସିବ ନୂଆ ନିୟମ। ନୂଆ ନିୟମ ବିଷୟରେ ଶୁଣି ଖୁସିରେ ନାଚି ଗଲେଣି କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏବେ ଏକାଥରେ ଇପିଏଫ୍ ପେନ୍ସନଧାରୀଙ୍କୁ ମିଳିବ 7500 ଟଙ୍କା ପେନ୍ସନ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ସର୍ବନିମ୍ନ ପେନ୍ସନ୍ ଟଙ୍କା ପୂର୍ବରୁ 1000 ଟଙ୍କା ମିଳୁଥିଲା। ଏତିକି ଟଙ୍କାରେ ଗୁଜୁରାଣ ମେଣ୍ଟାଇବା ଏକ ପ୍ରକାର ଅସମ୍ଭବ ହୋଇ ଉଠିଥିଲା। ଏବେ ଦୂର ହେବାକୁ ଯାଉଛି ଏହି ସମସ୍ୟା। ଏବେ ଏକାଥରେ ଇପିଏଫ୍ ପେନ୍ସନଧାରୀଙ୍କୁ ମିଳିବ 7500 ଟଙ୍କା ପେନ୍ସନ୍। ପୂର୍ବରୁ ଇପିଏଫ୍ଓ ଟଙ୍କା ଉଠାଇବାକୁ ଆକାଉଣ୍ଟ ହୋଲ୍ଡରଙ୍କୁ ନାକେଦମ ହେବାକୁ ପଡୁଥିଲା। ଲମ୍ବା ଫର୍ମ ପୂରଣ କରିବା ସହ ବର୍ଷ ବର୍ଷ ଧରି ଧାଉଁ ଦୌଡ଼ କରିବାକୁ ପଡୁଥିଲା। ହେଲେ ଏବେ ଆଉ ରହିବନି ସେ ଟେନସନ୍। ଚୁଟକିରେ ହେବ ଇପିଏଫ୍ଓ ସମସ୍ୟାର ସମାଧାନ। ତେବେ ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ବହୁ ଶ୍ରମ ସଂଗଠନ ଇପିଏଫ୍ଓ ସୁଧହାର ତଥା ପେନ୍ସନ୍ ଟଙ୍କା ବୃଦ୍ଧି କରିବାକୁ ଦାବି କରି ଆସୁଥିଲେ। ଏହି ସମସ୍ୟାର ସମାଧାନ ନିମନ୍ତେ ଏକ ପାର୍ଲାମେଣ୍ଟାରୀ କମିଟି ଗଠନ ହୋଇଛି। ଏନେଇ ସେମାନେ ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିବା ବେଳେ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ସମସ୍ତଙ୍କ ଅପେକ୍ଷା। ତେବେ ନୂତନ ନିୟମ ଅନୁଯାୟୀ କର୍ମଚାରୀମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ନିଜ ପିଏଫ୍ ବାଲାନ୍ସ ଟଙ୍କା ଉଠାଇ ପାରିବେ। ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ରାଶି ସେମାନେ ତୁରନ୍ତ ଉଠାଇ ପାରିବେ। ଅବଶିଷ୍ଟ 25% ରାଶି ଭବିଷ୍ୟତ ବା ଅବସର ସମୟ ପାଇଁ ଆକାଉଣ୍ଟରେ ସୁରକ୍ଷିତ ରହିବ। ଖାଲି ସେତିକି ନୁହେଁ, ଇପିଏଫ୍ଓ ଖାତାଧାରୀଙ୍କ ପାଇଁ 8.25% ସୁଧ ଦେବାକୁ ବି ପ୍ରସ୍ତାବରେ ରହିଛି। ଅର୍ଥ ମନ୍ତ୍ରାଳୟ ଅନୁମୋଦନ ପରେ ଏହି ଟଙ୍କା ସିଧାସଳଖ ଆକାଉଣ୍ଟଧାରୀଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ପିଏଫ୍ ଟଙ୍କା ଉଠାଇବା ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ ଅଟୋ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଏତେ ବଡ଼ ଧରଣର କ୍ଲେମ୍ ଗୁଡ଼ିକ ପାଇଁ 3 ଦିନ ମଧ୍ୟରେ କୌଣସି ମାନବ ହସ୍ତକ୍ଷେପ ବିନା ସେଟେଲ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।